ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଯଦି ଆପଣ ଏ ବର୍ଷ ଓଡ଼ିଶା ସିଟି ଏଣ୍ଟ୍ରାନ୍ସ ଏକ୍ଜାମ ଦେବାକୁ ଯାଉଛନ୍ତି, ତେବେ ଆଜିର ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ଆଜି ଆମେ ଏହି ଭିଡ଼ିଓରେ ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ର 10ଟି ଏମିତି ପ୍ରଶ୍ନ ଆଲୋଚନା କରିବା ଯାହା ଆପଣଙ୍କ ପରୀକ୍ଷାରେ ବାରମ୍ବାର ଆସିଥାଏ। ମୁଁ ପ୍ରତି ପ୍ରଶ୍ନର ସଠିକ୍ ଉତ୍ତର ସହିତ ତାର ସମ୍ପୂର୍ଣ୍ଣ ବିବରଣୀ ମଧ୍ୟ ବୁଝାଇବି। ତେଣୁ ଭିଡ଼ିଓଟିକୁ ଜମାରୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଡେରି ନ କରି ଷ୍ଟାର୍ଟ କରିବା ଆମର ପ୍ରଥମ ପ୍ରଶ୍ନ। ଭାରତୀୟ ସମ୍ବିଧାନର କେଉଁ ଧାରା ଅନୁସାରେ 6ରୁ 14 ବର୍ଷର ପିଲାମାନଙ୍କ ପାଇଁ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷାର ଅଧିକାର ଦିଆଯାଇଛି? ଏ ଆର୍ଟିକଲ 19, ବି ଆର୍ଟିକଲ 21, ସି ଆର୍ଟିକଲ 45, ଡି ଆର୍ଟିକଲ 51। କମେଣ୍ଟ କର ଦେଖି କ'ଣ ଉତ୍ତର ହେଉଛି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଆର୍ଟିକଲ 21A। ସାଙ୍ଗମାନେ ମନେ ରଖନ୍ତୁ, 2002 ମସିହାରେ 86ତମ ସମ୍ବିଧାନ ସଂଶୋଧନ ଦ୍ୱାରା ଶିକ୍ଷାର ଅଧିକାରକୁ ଏକ ମୌଳିକ ଅଧିକାର ଭାବେ ଯୋଡ଼ାଗଲା। ଏହାପରେ 2009ରେ RTE ଆକ୍ଟ ପାସ୍ ହେଲା ଏବଂ 2010 ଏପ୍ରିଲ 1ରୁ ଏହା ପୁରା ଭାରତରେ ଲାଗୁ ହେଲା। ମନେ ରଖିବ। ନେକ୍ସଟ କ୍ୱେଶ୍ଚନ। ଓଡ଼ିଶାର କେଉଁ ସହରକୁ ଶିକ୍ଷା ସହର ବା ସ୍ମାର୍ଟ ସିଟି କୁହାଯାଏ? ଏ କଟକ, ବି ବ୍ରହ୍ମପୁର, ସି ସମ୍ବଲପୁର, ଡି ଭୁବନେଶ୍ୱର। କମେଣ୍ଟ କଲ କ'ଣ ଉତ୍ତର ହେବ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଭୁବନେଶ୍ୱର। ଭୁବନେଶ୍ୱରକୁ ଓଡ଼ିଶାର ଏଜୁକେସନ ହବ୍ କୁହାଯାଏ କାରଣ ଏଠାରେ IIT, ଏମ୍ସ, NISR, ଉତ୍କଳ ୟୁନିଭର୍ସିଟି ଏବଂ କିଟ୍ ଭଳି ଅନେକ ବଡ଼ ବଡ଼ ଜାତୀୟ ସ୍ତରର ଶିକ୍ଷା ଅନୁଷ୍ଠାନ ରହିଛି। ଏହା ସହିତ ଏହା ଓଡ଼ିଶାର ଏକମାତ୍ର ସ୍ମାର୍ଟ ସିଟି ମଧ୍ୟ ଅଟେ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିବ। ପ୍ରଶ୍ନ 3। ଭାରତର ପ୍ରଥମ ଶିକ୍ଷା ମନ୍ତ୍ରୀ କିଏ ଥିଲେ? ଏ BR ଆମ୍ବେଦକର, ବି ମୌଲାନା ଅବୁଲ କଲାମ ଆଜାଦ, ସି ଜବାହରଲାଲ ନେହେରୁ, ଡି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। କ'ଣ ଉତ୍ତର ହେବ? ଏହାର ସଠିକ ଉତ୍ତର ହେଉଛି ମୌଲାନା ଅବୁଲ କଲାମ ଆଜାଦ। ମୌଲାନା ଅବୁଲ କଲାମ ଆଜାଦ ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ଥିଲେ। ତାଙ୍କର ଜନ୍ମଦିନ ନଭେମ୍ବର 11 ତାରିଖକୁ ପ୍ରତିବର୍ଷ ଆମ ଦେଶରେ ଜାତୀୟ ଶିକ୍ଷା ଦିବସ ଭାବେ ପାଳନ କରାଯାଏ। ମନେ ରହିଲା। ନେକ୍ସଟ କ୍ୱେଶ୍ଚନ। ବିଶ୍ୱ ପରିବେଶ ଦିବସ ପ୍ରତିବର୍ଷ କେଉଁ ଦିନ ପାଳନ କରାଯାଏ? ଅପସନ୍ ଏ ଜୁନ 5, ବି ମାର୍ଚ୍ଚ 22, ସି ଅଗଷ୍ଟ 10, ଡି ସେପ୍ଟେମ୍ବର 5। କ'ଣ ହବ ଉତ୍ତର କହିଲ ଦେଖି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଜୁନ 5। ପରିବେଶ ସୁରକ୍ଷା ପାଇଁ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବାକୁ ଜୁନ 5କୁ ବିଶ୍ୱ ପରିବେଶ ଦିବସ ଭାବେ ପାଳନ କରାଯାଏ। ଏହା ପ୍ରଥମ କରି 1974 ମସିହାରେ ପାଳନ କରାଯାଇଥିଲା। ଏହି ଦିନ ସମସ୍ତେ ଗଛ ଲଗାଇବା ଉଚିତ। ମନେ ରଖିବ ଏଟା। ନେକ୍ସଟ କ୍ୱେଶ୍ଚନ। କେଉଁ ଭିଟାମିନ୍ ଅଭାବରୁ ଅନ୍ଧାରକଣା ରୋଗ ହୋଇଥାଏ? ଅପସନ୍ ଏ ଭିଟାମିନ୍ ବି, ବି ଭିଟାମିନ୍ ସି, ସି ଭିଟାମିନ୍ ଏ, ଡି ଭିଟାମିନ୍ ଡି। କ'ଣ ହବ ପିଲାମାନେ କହିଲେ ଦେଖି, କମେଣ୍ଟ କର ଜଲ୍ଦି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଭିଟାମିନ୍ ଏ। ଭିଟାମିନ୍ ଏ ର ରାସାୟନିକ ନାମ ହେଉଛି ରେଟିନଲ। ଏହାର ଅଭାବ ହେଲେ ଆଖିକୁ ରାତିରେ ସ୍ପଷ୍ଟ ଦେଖାଯାଏ ନାହିଁ, ଯାହାକୁ ଅନ୍ଧାରକଣା କୁହାଯାଏ। କ୍ଷୀର, ଗାଜର ଏବଂ ଶାଗ ଖାଇବା ଦ୍ୱାରା ଶରୀରକୁ ଭିଟାମିନ୍ ଏ ମିଳିଥାଏ। ମନେ ରଖିବ। ନେକ୍ସଟ କ୍ୱେଶ୍ଚନ। ସୂର୍ଯ୍ୟ ମନ୍ଦିର କୋଣାର୍କ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଏ ଖୋର୍ଦ୍ଧା, ବି ପୁରୀ,
सी कटक, डी गंजाम। कौन हब भाई मैंने कहले देखी। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ପୁରୀ। କୋଣାର୍କ ସୂର୍ଯ୍ୟ ମନ୍ଦିର ଓଡ଼ିଶାର ପୁରୀ ଜିଲ୍ଲାରେ ଅବସ୍ଥିତ। ଏହାକୁ ଲାଙ୍ଗୁଳା ନରସିଂହ ଦେବ ନିର୍ମାଣ କରିଥିଲେ। ମନେ ରଖନ୍ତୁ ଏହାକୁ ବ୍ଲାକ୍ ପଗୋଡା ମଧ୍ୟ କୁହାଯାଏ ଏବଂ 1984ରେ ଏହାକୁ ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟର ମାନ୍ୟତା ମିଳିଥିଲା। ମନେ ରଖିବ ସବୁ। ନେକ୍ସଟ କ୍ୱେଶ୍ଚନ। ଭାରତର ନୂତନ ଜାତୀୟ ଶିକ୍ଷା ନୀତି କେଉଁ ବର୍ଷ କ୍ୟାବିନେଟ ଦ୍ୱାରା ଅନୁମୋଦିତ ହୋଇଥିଲା? ଏ 2018, ବି 2019, ସି 2020, ଡି 2022। କହିଲେ ଦେଖି। କମେଣ୍ଟ କର। ଭୁଲ ହଉ ପଛେ କୁହ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି 2020। ଭାରତର ନୂତନ ଶିକ୍ଷା ନୀତି NEP 2020କୁ ଜୁଲାଇ 29, 2020ରେ ଅନୁମୋଦନ ମିଳିଥିଲା। ଏହା ପୂର୍ବର 1986 ଶିକ୍ଷା ନୀତିକୁ ବଦଳାଇଛି। ଏହାର ମୁଖ୍ୟ ଢାଞ୍ଚା ହେଉଛି 5+3+3+4, ଯାହା ପରୀକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ମନେ ରଖିବ 2020 ସି। ଓକେ, ନେକ୍ସଟ କ୍ୱେଶ୍ଚନ। ଭାରତୀୟ ସମ୍ବିଧାନର ଜନକ କାହାକୁ କୁହାଯାଏ? ଅପସନ୍ ଏ ମହାତ୍ମା ଗାନ୍ଧୀ, ବି ଡକ୍ଟର ରାଜେନ୍ଦ୍ର ପ୍ରସାଦ, ସି ଜବାହରଲାଲ ନେହେରୁ, ଡି ଡକ୍ଟର BR ଆମ୍ବେଦକର। ଏହାର ଉତ୍ତର କଣ ହବ କମେଣ୍ଟ କଲ ଫଟାଫଟ, ଲାଇକ୍ ବି କରିଦବ। ଚାଲ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଡକ୍ଟର BR ଆମ୍ବେଦକର। ଡକ୍ଟର ବାବାସାହେବ ଭୀମରାଓ ଆମ୍ବେଦକରଙ୍କୁ ଭାରତୀୟ ସମ୍ବିଧାନର ଜନକ କୁହାଯାଏ। ସେ ସମ୍ବିଧାନ ପ୍ରସ୍ତୁତି କରିବା ପାଇଁ ଗଠିତ ଡ୍ରାଫ୍ଟିଂ କମିଟି ଚିଠା କମିଟିର ଅଧ୍ୟକ୍ଷ ଥିଲେ। ଓକେ, ମନେ ରଖିବ। ନେକ୍ସଟ କ୍ୱେଶ୍ଚନ। ଓଡ଼ିଶାର ସବୁଠାରୁ ବଡ଼ ହ୍ରଦର ନାମ କଣ? ଏ ଅଂଶୁପା, ବି ଚିଲିକା, ସି କାଞ୍ଜିଆ, ଡି ହୀରାକୁଦ। ଉତ୍ତର କଣ ହବ ରେ? କୁହ କଣ ହବ? ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଚିଲିକା। ଚିଲିକା ହେଉଛି ଓଡ଼ିଶା ତଥା ଭାରତର ସବୁଠାରୁ ବଡ଼ ଲୁଣିଆ ପାଣି ହ୍ରଦ। ଏହା ଓଡ଼ିଶାର 3ଟି ଜିଲ୍ଲା ଦେଇକି ଯାଉଛି, ଯଥା ପୁରୀ, ଖୋର୍ଦ୍ଧା ଏବଂ ଗଞ୍ଜାମ ଜିଲ୍ଲା ସୀମାରେ ବ୍ୟାପୀ ରହିଛି। ବୁଝିଲ? ମନେ ରଖିବ, ଏକ୍ଜାମରେ ଆସିବ ନିହାତି। ନେକ୍ସଟ କ୍ୱେଶ୍ଚନ। ଭାରତରେ ପ୍ରତିବର୍ଷ ଶିକ୍ଷକ ଦିବସ କାହା ଜନ୍ମଦିନରେ ପାଳନ କରାଯାଏ? କହିଲ ଦେଖି। ଏ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ, ବି ସ୍ୱାମୀ ବିବେକାନନ୍ଦ, ସି APJ ଅବଦୁଲ କଲାମ, ଡି ରବୀନ୍ଦ୍ରନାଥ ଟାଗୋର। କଣ ହବ ରେ? କୁହ ଦେଖି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ। ବୁଝିଲ? ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ଭାରତର ପ୍ରଥମ ଉପରାଷ୍ଟ୍ରପତି ଏବଂ ଦ୍ୱିତୀୟ ରାଷ୍ଟ୍ରପତି ଥିଲେ। ସେ ଜଣେ ମହାନ ଶିକ୍ଷାବିତ୍ ଥିଲେ, ତେଣୁ ତାଙ୍କ ସମ୍ମାନରେ ପ୍ରତିବର୍ଷ ସେପ୍ଟେମ୍ବର 5 ତାରିଖକୁ ଶିକ୍ଷକ ଦିବସ ଭାବେ ପାଳନ କରାଯାଏ। ବୁଝିପାରିଲ ତ? ମନେ ରଖିବ, ଏକ୍ଜାମରେ ନିହାତି ଆସିବ। ଓକେ, ତେବେ ସାଙ୍ଗମାନେ ଏହା ଥିଲା ସିଟି ଏଣ୍ଟ୍ରାନ୍ସ ଏକ୍ଜାମ ପାଇଁ 10ଟି ବହୁତ ଜରୁରୀ ପ୍ରଶ୍ନ। ଆପଣଙ୍କର 10ରୁ କେତୋଟି ପ୍ରଶ୍ନ ଠିକ୍ ହେଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ କରନ୍ତୁ ଏବଂ ଆଗକୁ ଏମିତି ପାଠପଢ଼ା ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ, ରହିଲି।